ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କିପରି ଅଛ? ମୁଁ ତ ଭଲରେ ଅଛି। ଆଶା କରୁଛି ତୁମେ ସମସ୍ତେ ମଧ୍ୟ ସପରିବାରରେ ଭଲରେ ଥିବ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱରେ ମାଡ଼ି ଚାଲିଛି, ସମସ୍ତଙ୍କର ପ୍ରତ୍ୟେକ କାମରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ତୁମର ମଧ୍ୟ ପାଠପଢ଼ାରେ ବହୁତ ବାଧାପ୍ରାପ୍ତ ହେଉଛି। ତେଣୁ ତୁମେ କିପରି ପଢ଼ିପାରିବ, ସେଥିପାଇଁ ମୁଁ ଏକ ଶିକ୍ଷାଦାନ ପ୍ରସ୍ତୁତ କରି ତୁମ ପାଖକୁ ପଠାଉଛି। ଆଶା କରୁଛି ତୁମେ ମଧ୍ୟ ଏହା ଦେଖି କିଛିଟା ଉପକୃତ ହେବ ଏବଂ କିଛି ଜାଣିପାରିବ। ତେବେ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟଟିକୁ ପଢ଼ିବା। ଆଜିର ଅଧ୍ୟାୟଟା ହେଲା, ପ୍ରସଙ୍ଗ ହେଉଛି ଅମ୍ଳ, କ୍ଷାରକ ଓ ଲବଣ। ପିଲାମାନେ, ତୁମେ ଅନେକ ପ୍ରକାର ଖାଦ୍ୟ ଖାଇଛ। ତେବେ ସବୁ ଖାଦ୍ୟର ସ୍ୱାଦ ଏକା ପରି ନୁହେଁ। କେତେକ ଖଟା ଲାଗେ, କେତେକ ମିଠା, କେତେକ ପିତା, କେତେକ କଷା, ଏହିପରି ବିଭିନ୍ନ ସ୍ୱାଦର ଖାଦ୍ୟ ରହିଛି। ତେବେ ଯେଉଁ ଖାଦ୍ୟ ଆମକୁ କ୍ଷାରୀୟ ଲାଗେ, ତାହାକୁ ଆମେ କ୍ଷାରୀୟ ଖାଦ୍ୟ ବୋଲି କହୁ ଏବଂ ଯେଉଁ ଖାଦ୍ୟ ଆମକୁ ଖଟାଳିଆ ଲାଗେ, ସେଗୁଡ଼ିକୁ ଅମ୍ଳୀୟ ଖାଦ୍ୟ କହନ୍ତି, ଯଥା କାକୁଡ଼ି, ପିଆଜ, ତରଭୁଜ ଇତ୍ୟାଦି କ୍ଷାରୀୟ ଖାଦ୍ୟ ଏବଂ ଆମର ଯେଉଁ ବ୍ରେଡ଼୍, ମାଛ, ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରହିଛି, କମଳା, ଲେମ୍ବୁ, ଏସବୁ ଅମ୍ଳୀୟ ଖାଦ୍ୟ। ପିଲାମାନେ, ତୁମେ ତ ଅମ୍ଳୀୟ ଖାଦ୍ୟ ଓ କ୍ଷାରୀୟ ଖାଦ୍ୟ ବିଷୟରେ ଜାଣିଲ। ତେବେ ବର୍ତ୍ତମାନ ଆମେ ଅମ୍ଳ ଓ କ୍ଷାରକ ସମ୍ବନ୍ଧରେ ଆଲୋଚନା କରିବା। ଅମ୍ଳ କ'ଣ? ଯେଉଁ ପଦାର୍ଥ ଖାଇଲେ ଆମକୁ ଖଟା ଲାଗେ, ସେଗୁଡ଼ିକ ଅମ୍ଳୀୟ ଖାଦ୍ୟ। ତେଣୁ ଅମ୍ଳ ସେଥିରେ ରହିଛି, ଯଥା ଦହି, ଲେମ୍ବୁ ରସ, ଭିନେଗାର ଇତ୍ୟାଦି ଖାଦ୍ୟର ସ୍ୱାଦ ଖଟା। ଏହି ପଦାର୍ଥକୁ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ରହିଛି। ଯେଉଁ ସବୁ ଅମ୍ଳୀୟ ପଦାର୍ଥ ଗୁଡ଼ିକ ଆମେ ଜାଣିଲେ, ସେଇ ଅମ୍ଳୀୟ ପଦାର୍ଥ ଗୁଡ଼ିକର ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ଅମ୍ଳୀୟ। ଏହି ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଆସିଡସ୍ରୁ ଆସିଛି, ଯାହାର ଅର୍ଥ ଖଟା। ତେଣୁ ଅମ୍ଳକୁ ଇଂରାଜୀରେ ଏସିଡ୍ ବୋଲି କୁହାଯାଏ। ଆମେ ତ ଅମ୍ଳୀୟ ପଦାର୍ଥ ବିଷୟରେ ଜାଣିଲେ, ବର୍ତ୍ତମାନ କ୍ଷାରକ ଉପରେ ଆଲୋଚନା କରିବା। କ୍ଷାରୀୟ ପଦାର୍ଥ ଯାହା ଆମକୁ କ୍ଷାରୀୟ ଲାଗେ, ଯଥା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍, ଏଗୁଡ଼ିକର ସ୍ୱାଦ ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ। ତେଣୁ ଏହା କ୍ଷାରୀୟ ଲାଗେ। କ୍ଷାରୀୟ ପଦାର୍ଥ ଗୁଡ଼ିକ ଆମର ଆଙ୍ଗୁଠିରେ ଘଷିବା ଯଦି, ତାହା ଆମକୁ ଚିକଣ ଲାଗେ, ଖସରା ଲାଗେ। ଏଭଳି ଆଙ୍ଗୁଠିରେ ଚିକଣ ଲାଗୁଥିବା କ୍ଷାରୀୟଯୁକ୍ତ ପଦାର୍ଥକୁ କ୍ଷାରକ ବୋଲି କୁହାଯାଏ, ଯଥା ଆମର ସାବୁନ, ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଏ ସମସ୍ତ ପଦାର୍ଥ କ୍ଷାରକ ଅଟେ। ବିଭିନ୍ନ ପ୍ରକାରର ଅମ୍ଳୀୟ ଓ କ୍ଷାରକ ଖାଦ୍ୟ ରହିଛି। ପ୍ରକୃତିର କେଉଁ ଖାଦ୍ୟ ପଦାର୍ଥରେ ଏହି ଅମ୍ଳ ବା କ୍ଷାର ରହିଥାଏ, ତାହା ଆମେ ଏହି ସାରଣୀରୁ ଜାଣିପାରିବା। ଯେପରି ଏସିଟିକ୍ ଅମ୍ଳ ଭିନେଗାରରେ, ଫର୍ମିକ୍ ଅମ୍ଳ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ, ସାଇଟ୍ରିକ୍ ଅମ୍ଳ କମଳା, ଲେମ୍ବୁ ରସରେ, ଲାକ୍ଟିକ୍ ଅମ୍ଳ ଦହିରେ, ଅକ୍ଜାଲିକ୍ ଅମ୍ଳ ପାଳଙ୍ଗ ଶାଗରେ, ଆସ୍କର୍ବିକ୍ ଅମ୍ଳ ଅଁଳାରେ, ଟାର୍ଟାରିକ୍ ଅମ୍ଳ ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ଇତ୍ୟାଦିରେ। ସେହିପରି ବିଭିନ୍ନ ପ୍ରକାର ଖାଦ୍ୟ କ୍ଷାରକର ନାଁ ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଚୂନ ପାଣିରେ ଥାଏ, ଆଲୁମିନିୟମ୍ ହାଇଡ୍ରୋକ୍ସାଇଡ଼୍ କାଚ ସଫା କରିବା ଦ୍ରବଣରେ ଥାଏ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ସାବୁନ ପାଣିରେ ଥାଏ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ରତି ଅମ୍ଳ ବଟିକାରେ ରହିଥାଏ। ତେଣୁ ଏଇ ଅମ୍ଳ ବା କ୍ଷାରକ ଗୁଡ଼ିକ ଏଇସବୁ ପଦାର୍ଥରେ ରହିଥାଏ। ତାପରେ ପିଲାମାନେ, ଆମେ ତ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥ ସମ୍ବନ୍ଧରେ ବହୁତ କିଛି ଜାଣିଲେ। ତେବେ କେଉଁ ପଦାର୍ଥ କ୍ଷାରୀୟ, କେଉଁ ପଦାର୍ଥ ଅମ୍ଳୀୟ, ଆମେ ଚିହ୍ନିବା କେମିତି? ସବୁ ପଦାର୍ଥ ତ ଚାଖି ହେବ ନାହିଁ। ତେଣୁ ପଦାର୍ଥର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହାର କରାଯାଏ। ଏଗୁଡ଼ିକୁ ପ୍ରାକୃତିକ ସୂଚକ କୁହାଯାଏ। ହଳଦୀ, ମନ୍ଦାର ଫୁଲ, ଲିଟମସ୍ କାଗଜ, ଏସବୁ ଗୋଟିଏ ଗୋଟିଏ ପ୍ରାକୃତିକ ସୂଚକ। ଆଚ୍ଛା, ଲିଟମସ୍ କାଗଜ ଦୁଇ ପ୍ରକାର ଅଛି। ନାଲି ଓ ନୀଳ ଲିଟମସ୍। ଲିଟମସ୍କୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନ୍ରୁ ପ୍ରସ୍ତୁତ ହୁଏ। ତେବେ ଲିଟମସ୍ କାଗଜ ନେଇ ଦ୍ରବଣକୁ ଆମେ ଚିହ୍ନିବା କିପରି? ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍କୁ ବୁଡ଼ାଇଲେ ଏହାର ରଙ୍ଗ ନାଲି ହୋଇଯାଏ। ଯେମିତି ଚିତ୍ରରେ ଆମର ନୀଳ ରଙ୍ଗର ଲିଟମସ୍ ପେପର୍ କିପରି ଅମ୍ଳୀୟରେ ବୁଡ଼ାଯିବା ଫଳରେ ତାହା କ୍ରମେ ନାଲି ହୋଇଯାଉଛି, ଠିକ୍ ସେହିପରି ଆମେ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ବୁଡ଼ାଇଲେ ଏହାର ରଙ୍ଗ ନୀଳ ହୋଇଯାଏ। ଯେମିତି ନାଲି ଲିଟମସ୍ଟି ଅମ୍ଳୀୟ କ୍ଷାରୀୟ ଦ୍ରବଣରେ ବୁଡ଼ି କ୍ରମେ କ୍ରମେ ନୀଳ ହେବାକୁ ଯାଉଛି। ତେବେ ଏ ଲିଟମସ୍ ଦ୍ୱାରା ଆମେ ଜାଣିପାରିବା ଦ୍ରବଣଟି କେଉଁ ପ୍ରକାର, ଅମ୍ଳୀୟ ବା କ୍ଷାରୀୟ। ପିଲାମାନେ, ହଳଦୀ ଏକ ପ୍ରାକୃତିକ ସୂଚକ, ଯାହାକୁ ସମସ୍ତେ ଦେଖିଛ। ତୁମ ଘରମାନଙ୍କରେ ସବୁ ହଳଦୀ ଅଛି। ତେଣୁ ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହି ହଳଦୀକୁ ଆମେ ଅମ୍ଳୀୟ ଦ୍ରବଣରେ ମିଶାଇଲେ ଏହାର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ କ୍ଷାରୀୟ ଦ୍ରବଣରେ ହଳଦୀ ମିଶିଲେ ଏହାର ରଙ୍ଗ ବଦଳି ନାଲି ହୋଇଯାଏ। ତେଣୁ ଏହା କ୍ଷାରୀୟ ସହିତ ପ୍ରତିକ୍ରିୟା କରିଥାଏ। ସେହିପରି ଆଉ ଏକ ସୂଚକ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ମଧ୍ୟ ସମସ୍ତେ ଦେଖିଛ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବରେ ବ୍ୟବହାର କରାଯାଏ। ମନ୍ଦାର ଫୁଲ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ ବା ଡାର୍କ ପିଙ୍କ କଲର୍ ହୋଇଯାଏ ଏବଂ ଏହା କ୍ଷାରୀୟ ଦ୍ରବଣ ସହିତ ମିଶିଲେ ସବୁଜ ରଙ୍ଗ ବା ଗ୍ରୀନ୍ ରଙ୍ଗ ହୋଇଯାଏ। ତେଣୁ ଏହି ମନ୍ଦାର ଫୁଲକୁ ବ୍ୟବହାର କରି ମଧ୍ୟ ଆମେ ଅମ୍ଳ ବା କ୍ଷାରୀୟକୁ ଚିହ୍ନି ପାରିବା। ପିଲାମାନେ, ବର୍ତ୍ତମାନ ଆମେ ପ୍ରଶମନୀକରଣ ବିଷୟରେ ପଢ଼ିବା। ପ୍ରଶମନୀକରଣ ହେଉଛି ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏକ ଅମ୍ଳୀୟ ଦ୍ରବଣ ଓ ଏକ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଏବଂ କ୍ଷାରର କ୍ଷାରୀୟ ପ୍ରକୃତି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଏ। ଏହି ପ୍ରଶମନ ପ୍ରକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଏହି ପଦାର୍ଥକୁ ଲବଣ କୁହାଯାଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ଏହି ପ୍ରତିକ୍ରିୟାରେ ଲବଣ ସହିତ ଜଳ ଓ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ଆମେ ଏହାକୁ ସମୀକରଣ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା, ଯେପରି ଅମ୍ଳ ଓ କ୍ଷାରିକ ମିଶିଲେ ଲବଣ ଏବଂ ଜଳ, ତା ସହିତ କିଛି ତାପ ମଧ୍ୟ ଉତ୍ପନ୍ନ ହୁଏ। ଉଦାହରଣ ସ୍ୱରୂପ, ଲବଣ ଅମ୍ଳ ଯୁକ୍ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସମାନ ଖାଇବା ଲୁଣ ପ୍ଲସ୍ ଜଳ ମିଳିଥାଏ। ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରଶମନୀକରଣ ଆମର ଦୈନନ୍ଦିନ ଜୀବନରେ କିପରି ବ୍ୟବହୃତ ହୋଇଥାଏ, ତାହା ଆଲୋଚନା କରିବା। ତୁମେ ଜାଣିଥିବ, ବହୁତ ସମୟରେ ଲୋକଙ୍କର ପେଟ ବ୍ୟଥା ହୁଏ, ପେଟରେ ଯନ୍ତ୍ରଣା ହୁଏ। ଏହାକୁ ଆମେ ବଦହଜମ ବୋଲି କହିଥାଉ। ଆମର ଖାଦ୍ୟ ପଦାର୍ଥ ଠିକ୍ ଭାବରେ ହଜମ ହୋଇନଥାଏ। ତାହେଲେ ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୋଇଥାଏ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ହଜମ ନ ହୋଇ ତାହା ବଦହଜମ ହୋଇ ଆମକୁ ବହୁତ କଷ୍ଟ ଦେଇଥାଏ। କିନ୍ତୁ ଏହି କଷ୍ଟକୁ ଆମେ ଲାଘବ କରିବା ପାଇଁ ଆମେ ପ୍ରତି ଅମ୍ଳ ବଟିକା ବା ଆଣ୍ଟାସିଡ଼୍ ଖାଇଥାଉ। ଏହାଦ୍ୱାରା ଏହା ପ୍ରଶମିତ ହୁଏ। ସେହିପରି ପିମ୍ପୁଡ଼ି କାମୁଡ଼ା, ବେଳେବେଳେ ପିମ୍ପୁଡ଼ି କାମୁଡ଼ିଲେ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ। ସେଟା କାହିଁକି ହୁଏ? ପିମ୍ପୁଡ଼ିଟିଏ କାମୁଡ଼ିଲେ ଚର୍ମରେ ଫର୍ମିକ୍ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ଆମକୁ କଷ୍ଟ ଦେଇଥାଏ। ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୋଇଥାଏ। ସେହିପରି ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଜଳ ପ୍ରଦୂଷିତ ହୁଏ। ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ଏହାଦ୍ୱାରା ମାଛ ଓ ଅନ୍ୟାନ୍ୟ ଜୀବମାନେ କ୍ଷତି ସହିଥାନ୍ତି। ଏଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି କଳକାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଏ, ତାପରେ ନଦୀକୁ ଛଡ଼ା ଯାଇଥାଏ। ଏହିପରି ଭାବରେ ପ୍ରଶମନୀକରଣ ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ। ପିଲାମାନେ, ଆମେ ଏହି ଅଧ୍ୟାୟରେ ଅମ୍ଳ, କ୍ଷାରକ ଓ ଲବଣ ସମ୍ବନ୍ଧରେ ବହୁତ କଥା ଜାଣିଲେ। କିପରି ଅମ୍ଳ ଏବଂ କ୍ଷାରକକୁ ଚିହ୍ନିବା, କିପରି ତାକୁ ପ୍ରଶମୀନକରଣ କରିବା, କିପରି ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ତାହା ମଧ୍ୟ ଜାଣିଲେ। ତେବେ ବର୍ତ୍ତମାନ ବହିରେ ଥିବା ପ୍ରଶ୍ନ ଉତ୍ତର ତୁମେମାନେ ସମସ୍ତେ କରିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏକ ନୂତନ ଅଧ୍ୟାୟ ପଢ଼ିବା। ତୁମେ ସମସ୍ତେ ଘରେ ସୁସ୍ଥରେ ରୁହ ଏବଂ ନିରାପଦରେ ରୁହ। ଆଜି ଏତିକି ରହୁଛି। ଆମର ପରବର୍ତ୍ତୀ ଅଧ୍ୟାୟ ଆମେ ଅନ୍ୟ ଏକ ଭିଡ଼ିଓରେ ଦେଖିବା। ତେବେ ରହୁଛି, ଧନ୍ୟବାଦ।